ଆକ୍ଚୁଆଲି ଏଇ ଯେଉଁ ଢେଙ୍କାନାଳର ମଗଜି, ଏଇଟା ତ ଆମର ନିଜସ୍ୱ ମିଠା ଏବଂ ବହୁତ ପୁରୁଣା। ୟାକୁ ଲକ୍ଷ୍ୟ ରଖି ଆମେ ଓୟୁଏଟି ତରଫରୁ ଏଇଟା ଆପ୍ଲାଏ କରାହେଇଥିଲା। GI ରେଜିଷ୍ଟ୍ରି ଅଥରିଟିଙ୍କ ସାମ୍ନାରେ ରଖାହେଇଥିଲା ଆର ପ୍ରପୋଜାଲ୍ଟା, ଆପ୍ଲିକେସନ୍ଟା, ସେଇଟା 2020 ମସିହାରୁ। ତାପରେ ଡିଫରେଣ୍ଟ ଷ୍ଟେଜ୍ରେ କମ୍ପ୍ଲେନ୍ସ ମଧ୍ୟ ଦିଆହେଇଥିଲା ଏବଂ ଗତକାଲି ମାନେ 6 ତାରିଖ ଦିନ GI ରେଜିଷ୍ଟ୍ରି ଅଥରିଟି ତାଙ୍କର ଗୋଟେ କନ୍ସଲଟେଟିଭ୍ ଗ୍ରୁପ୍, ସେମାନେ ଆସିଥିଲେ ଭୁବନେଶ୍ୱର ଏବଂ ଓଡ଼ିଶାର 9ଟା ପ୍ରଡ଼କ୍ଟର ଯେଉଁଟାକି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଡିଫରେଣ୍ଟ ଷ୍ଟେଜ୍ରେ ଅଛି, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ଆପ୍ଲିକାଣ୍ଟ ଏବଂ ରେଜିଷ୍ଟର୍ଡ ବା ଅଥରାଇଜ୍ ପ୍ରଡ୍ୟୁସର୍ ଯେଉଁମାନେ ସେମାନେ ଆସିଥିଲେ, ଆମର ଏଠି ଢେଙ୍କାନାଳ ମଗଜି ତା ଭିତରୁ ଗୋଟେ ଥିଲା। ଆମର ସେକେଣ୍ଡ ସ୍ଲଟ୍ରେ ଆମର ଥିଲା ଯେଉଁଟା 11:30 to 12 ଭିତରେ ଆମର ଟାଇମ୍ ଥିଲା। ଆମର SC&ST ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଟା CRPF ଛକ ପାଖରେ ଅଛି, ତାର କନଫରେନ୍ସ ହଲ୍ରେ ଆମର ଏଇଟା ହେଉଥିଲା। ସେଥିରେ ଆମର ଢେଙ୍କାନାଳ ମଗଜିର ଫେଭର୍ରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ରଖିଥିଲୁ। କୃଷି ବିଜ୍ଞାନ କେନ୍ଦ୍ରର ସିନିୟର ସାଇଣ୍ଟିଷ୍ଟ ହେଡ୍ ହିସାବରେ ତାର ପ୍ରେଜେଣ୍ଟେସନ୍ଟା ମୁଁ କରିଥିଲି ଏବଂ ଆମର ପାଖରେ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଟିମ୍ OUT ତରଫରୁ ତାର ଚେୟାରମ୍ୟାନ୍ ଆଉ ପ୍ଲସ୍ କନ୍ଭେନର ଥିଲେ। ଆମର ଢେଙ୍କାନାଳରୁ ଯେଉଁ ସ୍ୱିଟ୍ସ ଆସୋସିଏସନ୍ ତାର ରିପ୍ରେଜେଣ୍ଟେଟିଭ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସୋସିଏସନ୍ରୁ ଥିଲେ, ଆମର ସାଇଣ୍ଟିଷ୍ଟ ମଧ୍ୟ ଥିଲେ। ସମସ୍ତଙ୍କ ସାମ୍ନାରେ ଆମକୁ ଆମର ତଥ୍ୟ ଆମେ ରଖିଲୁ ଏବଂ ସେମାନେ ଆମକୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ମୁଖ୍ୟତଃ 2ଟା ଭାଗରେ ଆମେ ତାକୁ ବିଭକ୍ତ କରିପାରିବା, ଯାହାର ହିଷ୍ଟୋରିକାଲ ଏଭିଡେନ୍ସ କ'ଣ ଏବଂ ଏଟା ହାଓ ଦିସ୍ ପର୍ଟିକୁଲାର ସୁଇଟ୍ ଇଜ୍ ୟୁନିକ୍, ଆର ୟୁନିକ୍ନେସ୍ କ'ଣ ଅଛି। ଆମେ ଆମ ସପକ୍ଷରେ ବହୁତ ଯୁକ୍ତି ବାଢ଼ିଲୁ ଏବଂ ସେଇଟା ଶେଷରେ ସେମାନେ ଆକ୍ସେପ୍ଟ ମଧ୍ୟ କଲେ ଯେ ଏଇଟା ପାଇବା ଯୋଗ୍ୟ ଏବଂ ତାର ସାମ୍ପଲ ବି ସେଠିକି ନିଆହେଇଥିଲା। ସେମାନେ ତାକୁ ଫିଲ୍ କରିକି, ସେ ମାନେ ତାର ୟୁନିକ୍ନେସ୍କୁ ଫିଲ୍ କରିକି ସେ କହିଲେ ଏଇଟା ପାଇବା ଯୋଗ୍ୟ ଏବଂ ଆଉ କିଛି ସପୋର୍ଟିଂ ଡକ୍ୟୁମେଣ୍ଟ ଆମର ଦରକାର ଆର ଫେଭର୍ରେ କେସ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ଯେମିତିକି ଧରନ୍ତୁ ଆମର ଏଇ ଏଇ ପର୍ଟିକୁଲାର ଜାଗାର ମିଲ୍କର କ୍ୱାଲିଟି ଅଲଗା ଜାଗା ସାଙ୍ଗରେ କେମିତି ଡିଫର୍ କରୁଛି, ତାକୁ ଆମକୁ ଏଷ୍ଟାବ୍ଲିସ୍ କରିବାକୁ ପଡ଼ିବ, ଆନାଲିସିସ୍ କରିବାକୁ ପଡ଼ିବ। ସେମିତି ଛେନା ଆଉ ଚିନିରୁ ପ୍ରସ୍ତୁତ ଯେଉଁ ମିଠା, ଆହୁରି ମଧ୍ୟ ଅଲଗା ମିଠା ଅଛି ଯେମିତିକି ବର୍ଫି, ଯେମିତିକି ମିଲ୍କ କେକ୍, ଯେମିତିକି କାଲାକାନ୍ଦ, ତ ସେଟାଠୁ ଏଇ ମିଠାଠୁ ଏଇ ମିଠା କେମିତି ଭିନ୍ନ, ଆମକୁ ମଧ୍ୟ ତାକୁ ଅଲଗା ମିଠାର ଆନାଲିସିସ୍ ସାଙ୍ଗରେ ଗୋଟେ କମ୍ପାରେଟିଭ୍ ଆନାଲିସିସ୍ କରିବାକୁ ପଡ଼ିବ। ଏସବୁ ଜିନିଷ ତଥ୍ୟ ଦେଲା ପରେ ଆମେ ହୋପ୍ଫୁଲ୍ ଯେ ଇଟ୍ ୱିଲ୍ ବି କନ୍ସିଡର୍ଡ ବାଇ ଦି GI ଅଥରିଟି।